হাই ফ্রেন্ডস আপনার স্বাগত আপনার প্রিয় ইউট্যুব চ্যানেল এম যে স্মাইল ওয়ার্লুক আজর ভিডিওটি আপনারা রয়েছে অবকাশকালীন গৃহকার্য রেটেড চলিত বর্ষ গ্রীষ্ম ছুটি আপনার আগামী পঁচিশ তারিখ রা যাচ্ছি তো আপনার মানে ছাত্রছাত্রী মানুষ অবকাশকালীন গৃহকার্য দেবে আপনার এইভাবে কিছু কোশ্চিন লা আপনার ছাত্রছাত্রী মানুষ আমি ডিসকশন করা প্রথম অষ্টম শ্রেণী পর্যন্ত ছাত্রছাত্রী মানুষ আপনার এই গ্রীষ্ম ছুটিরে আপনার অবকাশকালীন গৃহকার্য আপনারা কিপর দেবে এইভাবে কিছু কোশ্চিন্তা আপনার প্রিপেয়ার করে ଗ୍ରୀଷ୍ମଛୁଟିରେ ଶିକ୍ଷାର୍ଥୀମାନେ ଆନନ୍ଦରେ ବିଭିନ୍ନ ବିଷୟ ଭିତ୍ତିକ କାର୍ଯ୍ୟ କରିବା ପାଇଁ କେତେକ ପ୍ରସ୍ତାବ ନିର୍ମାଣ ଦିଆଯାଇଛି ଶିକ୍ଷାର୍ଥୀମାନଙ୍କର ଦକ୍ଷତା ଓ କୌଶଳ ଅଭିବୃଦ୍ଧି ପାଇଁ ଏହିସବୁ କାର୍ଯ୍ୟ ଉଦ୍ଦିଷ୍ଟ ଶିକ୍ଷାର୍ଥୀମାନେ ଖୁସିରେ ଏହିସବୁ କାର୍ଯ୍ୟ କରି ଅବସର ସମୟକୁ ଉପଯୁକ୍ତ ଭାବରେ ବିନିଯୋଗ କରିବା ସହିତ ମୌଳିକ ଧାରଣା ଗୁଡ଼ିକୁ ଶିଖିପାରିବେ ଏହି କାର୍ଯ୍ୟ କରିବା ଦ୍ୱାରା ଶିକ୍ଷାର୍ଥୀ ପୂର୍ବ ଶ୍ରେଣୀର ଧାରଣା ଗୁଡ଼ିକୁ ଦୃଢ଼ୀକରଣ କରିପାରିବ ଯାହା ଗ୍ରୀଷ୍ମଛୁଟି ପରେ ନୂତନ ଶ୍ରେଣୀର ପାଠକୁ ଶିଖିବାରେ ସହାୟକ ହୋଇପାରିବ ପ୍ରଥମ ଶ୍ରେଣୀଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଦେଖିବା ଆମେ ପ୍ରଥମ ଶ୍ରେଣୀ ଭାଷା ଶିଖିଥିବା ଯେକୌଣସି ଦଶଟି ଅକ୍ଷରକୁ ସଜାଇ ମୁଗ ବିରି ଡାଲି ଚାଉଳ ମଞ୍ଜି ଆଦି ଲେଖି ଆଣିବେ ଗଣିତ ରହିଛି ଏକରୁ ଦଶ ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବେ ଓ ଚିତ୍ର ମାଧ୍ୟମରେ ଦର୍ଶାଇବେ ପାଖ ଦୂର ସାନ ବଡ଼ ଭଳି ଧାରଣାକୁ ଚିତ୍ର ମାଧ୍ୟମରେ ଦର୍ଶାଇବେ ପରିବେଶ ପାଠ ନିଜ ଅଞ୍ଚଳରେ ମିଳିଥିବା ବିଭିନ୍ନ ପତ୍ର ଫୁଲ ମଞ୍ଜି ପର ଆଦି ସଂଗ୍ରହ କରିବେ ସେହିଭଳି ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ ଭାଷା ରହିଛି ଦ୍ୱିତୀୟ ଶ୍ରେଣୀ ପାଇଁ ସମସ୍ତ ଅକ୍ଷରକୁ ଲେଖିବେ ଓ ଯେକୌଣସି ଦଶଟି ଶବ୍ଦ ଲେଖିବେ ତୃତୀୟ ଶ୍ରେଣୀ ପାଇଁ ରହିଛି ବହି ଗପ ବହି ଦେଖି ଛୋଟ ଅନୁଚ୍ଛେଦ ଲେଖିବେ ଯେକୌଣସି ତିନୋଟି ତୁମ ପ୍ରିୟ ସାଙ୍ଗ ବିଷୟରେ ପାଞ୍ଚଟି ବାକ୍ୟ ଲେଖିବେ ଗଣିତ ରହିଛି ଦ୍ୱିତୀୟ ଶ୍ରେଣୀ ପାଇଁ ଦୁଇ ଅଙ୍କ ବିଶିଷ୍ଟ ଦଶଟି ସଂଖ୍ୟା ଲେଖିବେ ଓ ସେତିକି ସଂଖ୍ୟକ ଚିତ୍ର ଆଙ୍କିବେ ତୃତୀୟ ଶ୍ରେଣୀ ପାଇଁ ରହିଛି ଦୁଇ ବା ତିନି ଅଙ୍କ ବିଶିଷ୍ଟ ଦଶଟି ସଂଖ୍ୟା ଲେଖିବେ ଆଭାଗ ସହ ଚିତ୍ର କରି ସଂଖ୍ୟା ଗୁଡ଼ିକୁ ସଜାଇବେ ଦୁଇରୁ ପାଞ୍ଚ ପର୍ଯ୍ୟନ୍ତ ଗୁଣ ଖନ୍ଦା ଲେଖି ଅଭ୍ୟାସ କରିବେ ପରିବେଶ ପାଠ ରହିଛି ନିଜ ଅଞ୍ଚଳରେ ମିଳୁଥିବା ପଶୁପକ୍ଷୀ ଫୁଲ ଫଳ ପନିପରିବା ଆଦିର ଚିତ୍ର ସଂଗ୍ରହ କରିବେ ଚିତ୍ର ଆଙ୍କିବେ ପ୍ରତ୍ୟେକ ଚିତ୍ର ବିଷୟରେ ଦୁଇଟି ବାକ୍ୟ ଲେଖିବେ ସେହିପରି ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଆପଣଙ୍କର ଭାଷା ରହିଛି ନିଜ ମନରୁ ଭଲ ଲାଗୁଥିବା ଯେକୌଣସି ଗପ କବିତା ଅନୁଚ୍ଛେଦ ଲେଖିବେ କୋଡ଼ିଏଟି ଶବ୍ଦକୁ ନେଇ ୱାର୍ଡ଼ ଚେନ୍ ମାଧ୍ୟମରେ ଲେଖିବେ ଦେନ୍ ଇଂଲିଶ ରହିଛି ରାଇଟ୍ ଦ ନେମ୍ ଅଫ୍ ସେଭେନ୍ ଡେଜ୍ ଅଫ୍ ୱିକ୍ ରାଇଟ୍ ଟେନ୍ ଥ୍ରୀ ଆଣ୍ଡ ଫୋର୍ ଲେଟର୍ ୱାର୍ଡ଼ସ୍ ରାଇଟ୍ କାଉଣ୍ଟିଙ୍ଗ୍ ନମ୍ବର୍ସ ଇନ୍ ୱାର୍ଡ଼ସ୍ ୱାନ୍ ଟୁ ଟ୍ୱେଣ୍ଟି ଗଣିତ ରହିଛି ଦଶଟି ତିନି ଚାରି ଅଙ୍କ ବୃଷ୍ଟି ସଂଖ୍ୟା ଲେଖି ସ୍ଥାନୀୟମାନଟ୍ରେ ଦର୍ଶାଇବେ ଛଅରୁ ଦଶ ପର୍ଯ୍ୟନ୍ତ ଗୁଣନ ଖନ୍ଦା ଲେଖି ଅଭ୍ୟାସ କରିବେ କାଗଜ ଭାଙ୍ଗି ବିଭିନ୍ନ ଭଗ୍ନ ସଂଖ୍ୟାକୁ ଅଧା ଚଉଠା ଆଦି ଦର୍ଶାଇବେ ଘଣ୍ଟା ଚିତ୍ର ଆଙ୍କି ବିଭିନ୍ନ ସମୟ ଦର୍ଶାଇବେ ଖେଳିବା ସମୟ ପାଠ ପଢ଼ିବା ସମୟ ଆଦି ପରିବେଶ ପାଠ ରହିଛି ଗଛର ଚିତ୍ର ଆଙ୍କି ବିଭିନ୍ନ ଅଂଶଗୁଡ଼ିକ ଦର୍ଶାଇବେ ପ୍ରତ୍ୟେକ ଅଂଶ ବିଷୟରେ ଦୁଇଟି ବାକ୍ୟ ଲେଖିବେ ଓଡ଼ିଶାର ତିରିଶଟି ଜିଲ୍ଲାର ନାମ ଲେଖିବେ ଓ ନିଜ ଜିଲ୍ଲା ବିଷୟରେ ପାଞ୍ଚଟି ବାକ୍ୟ ଲେଖିବେ ନିଜ ଗାଁ ଅଞ୍ଚଳର ମାନଚିତ୍ର ଅଙ୍କନ କରି ପ୍ରମୁଖ ସ୍ଥାନକୁ ଦର୍ଶାଇବେ ବିଦ୍ୟାଳୟ ମନ୍ଦିର ଆଦି

ত্ৰিভুজা আদি মডেল প্ৰস্তুত কৰোঁ কাগজ ব্যৱহাৰ কৰি ঘনবস্ত্ৰ মডেল প্ৰস্তুত কৰোঁ প্ৰকৃত অপ্ৰকৃত মিশ্ৰ ভগ্নাংশ প্ৰত্যেকুৰু তিনিটি লেখাই লেখি সেইগুড়িক চিত্ৰ আকাৰ দৰ্শাই যি কোনো পাঁচটি গাণিত প্ৰশ্ন প্ৰস্তুত কৰ বিজ্ঞান ৰৈছে যে কোনো মঞ্জি মাটিৰে পোতবে আৰু তাৰ যত্ন নেবে প্ৰতী সপ্তাহৰে তাৰ বাকশকু লেখিব প্ৰত্যেক অংশৰ মূলপত্ৰ কাণ্ড আদি কাৰ্য দৰ্শাইবে সৌৰমণ্ডৰ নামাংকন চিত্ৰ কৰবে ସାମାଜିକ ବିଜ୍ଞାନ ରହିଛି ପାଖରେ ଥିବା କୌଣସି ଏକ ଧାର୍ମିକ ସ୍ଥଳ ଐତିହାସିକ ସ୍ଥଳ ସର୍ବସାଧାରଣ ସ୍ଥଳ ବିଷୟରେ ଲେଖିବେ ଓ ତଥ୍ୟ ଲେଖିବେ ଏକକ ଓ ଯୌଥ ପରିବାର ସମ୍ବନ୍ଧୀୟ ତୁଳନା କରିବେ ଆମ ଦେଶ ଓ ରାଜ୍ୟଗୁଡ଼ିକର ନାମ ସେଗୁଡ଼ିକର ରାଜଧାନୀ ଲେଖିବେ ଆମ ଦେଶର ମାନଚିତ୍ର ଅଙ୍କନ କରିବେ ତ ଏଇଥିଲା ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯାହା ଆପଣଙ୍କର ଲାଷ୍ଟ ଇୟର୍ ଦିଆଯାଇଥିଲା ଅବକାଶକାଳୀନ ଗୃହ କାର୍ଯ୍ୟ ଏଭଳି କିଛି କୋଶ୍ଚିନ୍ସ ଆପଣମାନେ আপোনাৰ ছাত্ৰ ছাত্ৰী মানুহে হোপ আজিৰ ভিডিঅ'টি আপোনাৰ ইনফৰ্মেট ৰ যদি ভিডিঅ'টো আপোনাক ভাল লাগে ভিডিঅ'টো লাইক কৰিবয়াৰ কৰিব আমি চেনেলটো সবছ্ৰাইব কৰিব